ଯାଇକି ମାପ କରାଯାଏ, କେତେ ଲମ୍ବା ଅଛି, କେତେ ବଡ଼ ଅଛି, ଆମେ ଏଇ ମାପ ଅନୁସାରେ ବହୁତ ବଡ଼ ବୁଝିବା ନା ଭଲ କରିବା। ଘରେ ସବୁ ଆମେ 10 ଟଙ୍କିଆ ଚକୋଲେଟ୍ ଖାଉଥିବା, 20 ଟଙ୍କିଆ 25 ଟଙ୍କିଆ ଚକୋଲେଟ୍ ଖାଉଥିବା, ନାଇଁ କି? ଆଉ ସବୁ ବହୁତ ଦାମିକା ଜିନିଷ ବି ବାପା ଆଣି ଦେଉଥିବେ ଖାଉଥିବା, କିନ୍ତୁ ସାର୍ ଯେତେବେଳେ ଗୋଟେ ଆଠଣିକିଆ ଚକୋଲେଟ୍ ଦିଅନ୍ତି, ସେଠି ଆମେ ସମସ୍ତେ ଧାଡ଼ି ବାନ୍ଧୁ। ଘରେ ଏତେ ଦାମିକା ଚକୋଲେଟ୍ ଖାଇଲା ପରେ ମଧ୍ୟ ଆମେ ସାର୍ଙ୍କ ପାଖରେ ଆଠଣିକିଆ ଚକୋଲେଟ୍ ପାଖରେ କ'ଣ କରିଥାଉ? ଧାଡ଼ି ବାନ୍ଧିଥାଉ, ଆଉ ଆଗେ ହାତ ଟେକିକିନା ମୁଁ ଖାଇନି ମୁଁ ଖାଇନି। କ'ଣ ଆଠଣିକିଆ ଚକୋଲେଟ୍ କିଛି ଥାଏ? କ'ଣ ଥାଏ କୁହ? ସ୍ନେହ, ଭଲ ପାଇବା, ଶ୍ରଦ୍ଧା, ସବୁ ତା ଭିତରେ ଥାଏ। ମୁଁ ସାର୍ଙ୍କୁ ଝାମ୍ପିକି ନେବି, ଆଉ ସେ ଆଠଣିକିଆ ଚକୋଲେଟ୍ଟା ହିଁ ମୋ ପାଇଁ ଦରକାର। 25 ଟଙ୍କିଆ ନୁହେଁ, କେତେ ଟଙ୍କିଆ? ତେଣୁ କରି ପ୍ରାଇସ୍ ଯାହା ବି ହେଲେ ଖୁସି ହେବା, ଆଉ ପ୍ରେମରେ ନେବା, କିଛି ଭାବିବା ହେଲା କି? ଆଚ୍ଛା, ସେକେଣ୍ଡରେ ଆମର ସେମିତି ଭାଇ ଭଉଣୀ ଦୁଇ ଜଣ ଅଛନ୍ତି। ସେକେଣ୍ଡରେ ଆସିବ ଦୀପଙ୍କର ପ୍ରଧାନ। ସମସ୍ତେ ଆମେ ଭାଗ ନେଇଥିଲେ ନା କିଏ ରହିଯାଇଥିଲେ? ଜଣେ ଭଉଣୀ ରହୁଛି, ହଁ ନାଇଁ ସେ ପଚାରୁଥିଲି ସମସ୍ତେ ଭାଗ ନେଇଥିଲେ ନା? ସମସ୍ତେ ଭାଗ, ହଁ ବାହାରି ହଁ ବାହାରି ସେଇଟା ଭାଗ ନେବା ସମସ୍ତେ। ସେକେଣ୍ଡ ଆଉ ଜଣେ ଭଉଣୀ ଅଛି, ସିଏ ହେଉଛି ଅଙ୍କିତା ସାହୁ। ଜଣେ ଭାଇ ଅଛି ବୁଝିଲା, ସେ ବଡ ଭାଇ, ସେ କିଏ ହେଇଯିବ କଣ? ସେ ସମସ୍ତଙ୍କୁ ବଡ, ଆଉ ତାହେଲେ ତାଙ୍କୁ ହିଁ ଡାକିଦେବା ଓମ୍ ବିଶ୍ୱ ସ୍ତୁତି ଫୁଣ୍ଟିଆ। ବହୁତ ଜିନିଷ ଅଛି ନାଇଁ, ଏଥିରେ ଯେଉଁ ଜିନିଷ ଅଛି ବ୍ୟବହାର କରି ଆମେ ଆଗକୁ ଯିବା।